I'm gonna make it.
प्रतिष्ठा करिया पाई से रिलीजन को प्रतिष्ठा करिया पाई आसी छथि कि मु जाने ना संप्रदाय को प्रतिष्ठा करिया पाई आसी छथि कि जाने ना किंतु से आसी छथि धर्म रो प्रतिष्ठा करिया पाई एवं गीतार मध्ये भगवान कहिसथि जे धर्म रो जते बेला ग्लानि हुए मु आसे त धर्म को प्रतिष्ठा करिया पाई पुरुषोत्तम को आगमन एवं आम बंचिया पाई जहां जहां दरकार ता होची धर्म जते बेले महाभारत रे आपण माने सुनिथिबे जे गोटे जेतेबेले पांडव माने वनवास को जाइछंती वनवास समय रे सेमान को बहुत शोष लागिछि शोष लागिला बेले गोटे पोखरी को पठैछंती युधिष्ठिर तांका भाई मानंकु तुमे जाओ टिके पानी धरिकि आसिबो किंतु केही पानी धरिकि आसिपार नाहंती शेषरे युधिष्ठिर जेतेबेले जाइछंती सेतेबेले देखिछंती जे समस्ते मरिकि सेठी पडिछंती सेतेबेले युधिष्ठिर पचारछंती किए को मारिला ସେତେବେଳେ ଗୋଟେ ଯଖ ସେଠି ଆବିର୍ଭୂତ ହେଇକିରି କହୁଛି ଯେ ମୁଁ ହଉଛି ଯଖ ଏ ପୋଖରୀ ହେଉଛି ମୋର ଏମାନେ ମୋର ବିନା ଅନୁମତିରେ ପାଣି ପିଉଥିଲେ ତେଣୁ ମୁଁ ସେମାନଙ୍କୁ ମାରିଛି ତୁମେ ଯଦି ମୋର ପ୍ରଶ୍ନର ଉତ୍ତର ଦେଇଦେବ ତାହେଲେ ମୁଁ ତୁମକୁ ଏ ଭାଇମାନଙ୍କୁ ମୁଁ ବଞ୍ଚେଇ ଦେଇପାରେ ସେ ତା ଦେହରେ ଗୋଟେ ପ୍ରଶ୍ନ କରିଛି ଯେ ସବୁଠୁ ଆଶ୍ଚର୍ଯ୍ୟ ବାର୍ତ୍ତା କ'ଣ ଜଗତରେ ସବୁଠୁ ଆଶ୍ଚର୍ଯ୍ୟ ବାର୍ତ୍ତା କ'ଣ ଯୁଧିଷ୍ଠିର ତାଙ୍କୁ ଏଇ ଉତ୍ତର ଦେଉଛନ୍ତି ମନୁଷ୍ୟ ପ୍ରତ୍ୟେକ ଦିନ ଦେଖୁଛି ଯେ ତା ସମ୍ମୁଖରେ ଶହ ଶହ ଲୋକ ମରୁଛନ୍ତି ତାର ପାଖ ପଡ଼ିଶା ନିଜ ଘର ନିଜ ଫ୍ୟାମିଲି ସମସ୍ତେ ମରୁଛନ୍ତି କିନ୍ତୁ ସେ ଚାହୁଁଛି ସେ ବଞ୍ଚିକିରି ରହିବ ସେ ଚାହୁଁଛି ଯେ ସେ ସବୁଦିନ ବଞ୍ଚିକିରି ରହିବ ଏ ହେଉଛି ଜଗତର ସବୁଠାରୁ ଆଶ୍ଚର୍ଯ୍ୟ ବାର୍ତ୍ତା ଏଇ ମଣିଷ ଏଇ ଯେ ବଞ୍ଚିବାର କଥା ଅଛି ତୁମେ ଧର୍ମକୁ ମାନ ନ ମାନ ତୁମେ ଈଶ୍ୱରକୁ ମାନ ବା ନ ମାନ କିନ୍ତୁ ନିଜଙ୍କର ଅସ୍ତିତ୍ୱକୁ ସମସ୍ତେ ମାନନ୍ତି ମୁଁ ଅଛି ମୁଁ ଭଲରେ ରହିବାକୁ ଚାହେଁ ଏ ହେଉଛି କଥା ଆମେମାନେ ଭଗବାନଙ୍କୁ ମାନିପାରେ ନ ମାନିପାରେ ଆମେ ଧର୍ମକୁ ମାନିପାରେ ନ ମାନିପାରେ ଆମେ ପୂଜା ପାର୍ବଣ ମାକୁ କରିପାରେ ନ କରିପାରେ କିନ୍ତୁ ମୁଁ ଅଛି ମୁଁ ଭଲରେ ରହିବାକୁ ଚାହେଁ ଏ କଥାଟାକୁ କେହି ଆମେ ଅସ୍ୱୀକାର କରିପାରିବାନି ଗୋଟେ ଚୋର ମଧ୍ୟ ଚୋରି କରୁଛି ଗୋଟେ ଡକାୟତ ମଧ୍ୟ ଡକାୟତି କରୁଛି ଗୋଟେ ମର୍ଡରର ମଧ୍ୟ ମର୍ଡର କରୁଛି ସେ ଏଇଥିପାଇଁ କରୁଛି ଯେ ମୁଁ ଭଲରେ ରହିବାକୁ ଚାହେଁ କିନ୍ତୁ ଏଇ ଭଲରେ ରହିବାର ରାସ୍ତାଟା ଆମେ ଜାଣିନା କେମିତି ଭଲରେ ରହିଲେ ରହିବାକୁ ହୁଏ ଆଜି ମୁଁ ଆସିଲା ବେଳକୁ ଭାଇ କହୁଥିଲେ ଯେ ଜଣେ 22 ବର୍ଷୀୟ ଯୁବକ ଜଣେ ଡାକ୍ତରଙ୍କର ପୁତ୍ର ତାଙ୍କର ମୃତ୍ୟୁ ଘଟିଯାଇଛି ଅକହାଳ ମୃତ୍ୟୁ ଏଇ କଥା ହୁଏତ 100 ବର୍ଷ ତଳେ ଶୁଣା ନଥିଲା 50 ବର୍ଷ ତଳେ ଶୁଣା ନଥିଲା ଯେ 22 ବର୍ଷ ବୟସରେ ଜଣେ ମରିଯିବ ଏ କଥାରେ ଗୋଟେ ଆଶ୍ଚର୍ଯ୍ୟ ଘଟଣା ଭଗବାନ ରାମଚନ୍ଦ୍ରଙ୍କ ଦରବାର ଯେତେବେଳେ ଭଗବାନ ରାମଚନ୍ଦ୍ର ଶାସନ କରୁଥିଲେ ଜଣେ ବ୍ରାହ୍ମଣର 12 ବର୍ଷର ପୁତ୍ରର ମୃତ୍ୟୁ ହୁଏ ସେତେବେଳେ ହାହାକାର ଖେଳିଯାଏ ଚତୁର୍ଥୀକ ଗୋଟେ ନ୍ୟୁଜ୍ ହେଇଯାଏ ସେ ଆସିକିରି ବ୍ରାହ୍ମଣ ଭଗବାନ ରାମଚନ୍ଦ୍ର ଏକ ଛତ୍ରବାଦୀ ଶାସକ ସେତେବେଳେ ବିଶାଳ ପୃଥିବୀର ସେ ହେଉଛନ୍ତି ଏକ ଛତ୍ର ଅଧିପତି ଗୋଟାଏ ବ୍ରାହ୍ମଣ ଦରିଦ୍ର ବ୍ରାହ୍ମଣ ତାର ପୁତ୍ରର ମୃତ୍ୟୁ ହୋଇଛି ସିଏ ଆସିକି ତାଙ୍କୁ ପ୍ରଶ୍ନ କରୁଛି ହେ ରାମ ତୁମେ ରାଜ ଚକ୍ରବର୍ତ୍ତୀ ତୁମେ ରାଜା ଉତ୍ତର ଦିଅ ମୋତେ ଯେ ମୋର ପୁତ୍ରର ଅକାଳ ମୃତ୍ୟୁ କାହିଁକି ଘଟିଲା ସାରା ପୃଥିବୀରେ ସେତେବେଳେ ରାମଚନ୍ଦ୍ର ରାଜା ଥିଲେ ଏ ଗୋଟିଏ ପୁଅର ମୃତ୍ୟୁ ହୋଇଛି ଏତେ ବର୍ଷ ଶାସନ ଭିତରେ ସେ ବ୍ରାହ୍ମଣ ଆସିକିରି ରାମଙ୍କୁ ଚାର୍ଜ କରୁଛି ଯେ ରାମ ତୁମେ ଉତ୍ତର ଦିଅ ମୋ ପୁଅର ମୃତ୍ୟୁ କାହିଁ ଘଟିଲା ଆପଣ ଯାଇକି ଜଣେ ଏମଏଲଏକୁ ପଚାରିପାରିବେ ଜଣେ ମନ୍ତ୍ରୀକି ପଚାରିପାରିବେ ଜଣେ ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ଏ ପ୍ରଶ୍ନ ପଚାରିପାରିବେ ମୋ ପୁଅର କାହିଁ ମୃତ୍ୟୁ ହେଲା କୁହ ପଚାରିପାରିବେ ନାହିଁ ଆମେ କହୁଛେ ଗଣତନ୍ତ୍ର କିନ୍ତୁ ପ୍ରକୃତ ଗଣତନ୍ତ୍ର ସେତେବେଳେ ଥିଲା ଯେତେବେଳେ ତେଣୁ ଠାକୁର ଚାହିଁଛନ୍ତି ରାମଙ୍କ ଭଳି ରାଜା ବଶିଷ୍ଠଙ୍କ ଭଳି ମନ୍ତ୍ରୀ ତାପରେ ଦେଖାଗଲା ଯେ ଧର୍ମ ବ୍ୟବସ୍ଥାର ଗ୍ଲାନି ହେଇଛି ତେଣୁ ବ୍ରାହ୍ମଣର ପୁତ୍ରର ମୃତ୍ୟୁ ଘଟିଛି କହିବାର ଉଦ୍ଦେଶ୍ୟ ହେଉଛି ଏଇ ଯେ ଧର୍ମକୁ ଯେତେବେଳେ ମଣିଷ ନ ମାନେ ସେତେବେଳେ ତାର ତା ଭିତରେ ଭୟଙ୍କର ଅବସ୍ଥା ସୃଷ୍ଟି ହୁଏ ତାର ଅନ୍ତଃ ଜୀବନ ତାର ବହିର୍ ଜୀବନ ତାର ପାରିବାରିକ ଜୀବନ ତାର ବ୍ୟକ୍ତି ଜୀବନ ତାର ଦାମ୍ପତ୍ୟ ଜୀବନ ତାର ସାମାଜିକ ଜୀବନ ସବୁକିଛି ନଷ୍ଟ ଭ୍ରଷ୍ଟ ହୋଇଉଠେ ସେଥିପାଇଁ ମହାଭାରତରେ ଅଛି ଯେ ଯିଏ ଧର୍ମକୁ ରକ୍ଷା କରେ ଧର୍ମ ରକ୍ଷତି ରକ୍ଷକ ଯିଏ ଧର୍ମକୁ ମାରେ ଧର୍ମ ତାକୁ ମାରିଦିଏ ଯିଏ ଧର୍ମକୁ ରକ୍ଷା କରେ ଧର୍ମ ତାକୁ ରକ୍ଷା କରି ଚାଲେ ତେବେ ଧର୍ମ କ'ଣ ଏ ବିଷୟରେ ବହୁତ ବଡ଼ ବଡ଼ କଥା ଅଛି ବହୁତ ବଡ଼ ଆମେ ଗୋଟେ ଚୋର ଆସୁଛି ଗୋଟେ ଲୋକ ଆସୁଛି ତାକୁ 5-10 ଜଣ ଲୋକ ଗୋଡ଼ଉଛନ୍ତି ସିଏ ଆସିକି ଆପଣଙ୍କ ପାଖରେ ଲୁଚି ଯାଉଛି ସେମାନେ ଆସି ପଚାରୁଛନ୍ତି ଯେ ଜଣେ ଗୋଟେ ଲୋକ ଆସିଥିଲା ତମ ପାଖରେ ଲୁଚିଛି କି ସେମାନେ ତାକୁ ମାରିବା ପାଇଁ ଗୋଡ଼ଉଛନ୍ତି ଆପଣ କ'ଣ କହିବେ ଯଦି କହୁଛନ୍ତି ଯେ ନା ହଁ ଲୁଚିଛି ତାକୁ ସେମାନେ ମାରିଦେବେ ସେଥିରେ ବି ପାପ ଯଦି କହୁଛନ୍ତି ଯେ ନାଇଁ ସେ ଲୁଚିନି ସେଟା ହଉଛି ଅସତ୍ୟ ସେ ମଧ୍ୟ ପାପ ତେଣୁ ଧର୍ମର ରାସ୍ତାଟା ବହୁତ ନୁମନୟ ଭିନ୍ନ ଧର୍ମ ବିଭିନ୍ନ
ଯେତେ ଋଷି ଅଛନ୍ତି ଯେତେ ମୁନି ଅଛନ୍ତି ବିଭିନ୍ନ ପ୍ରକାର ଧର୍ମ ଅଛି, ଧର୍ମର ରାସ୍ତା ଅଛି ଭିନ୍ନ। ତାହେଲେ ଧର୍ମର ରାସ୍ତା କୋଉଟା? ଯୁଧିଷ୍ଠିର ସେ ଯଜ୍ଞକୁ ଉତ୍ତର ଦେଉଛନ୍ତି, ମହାଜନ ମହାଜନ ଜେନ ଗତ ପନ୍ଥା। ତାହେଲେ ରାସ୍ତାଟା ହଉଛି ଏଇଟା ଯୋଉଟା ମହାଜନ ମାନେ ବତେଇ ଦେଇ ଯାଇଛନ୍ତି। ସେଥିପାଇଁ ଆମେ ଠାକୁରଙ୍କୁ କହୁ ଧର୍ମର ମୂର୍ତ୍ତିମନ୍ତ ପ୍ରତୀକ। ସେଥିପାଇଁ ଭଗବାନ ରାମଙ୍କୁ କହୁ ମର୍ଯ୍ୟାଦା ପୁରୁଷୋତ୍ତମ, କୃଷ୍ଣଙ୍କୁ ଲୀଳା ପୁରୁଷୋତ୍ତମ, ଠାକୁର ବି ସେଇ ପୁରୁଷୋତ୍ତମ। ସେ ପୁରୁଷୋତ୍ତମ ସେତିକି ବେଳେ ଆସନ୍ତି ଯେତେବେଳେ ଏଇ ଧର୍ମର ଗ୍ଲାନି ହେଇଯାଏ, ତାକୁ ପୁଣି ଥରେ ପ୍ରତିଷ୍ଠା କରିବାକୁ ଆସନ୍ତି। ଯେତେବେଳେ ପିତା ପୁତ୍ରକୁ ମାନେନା, ପୁତ୍ର ପିତାକୁ ସନ୍ଦେହ କରେ, ଯେତେବେଳେ ସ୍ତ୍ରୀ ସ୍ୱାମୀ ଭିତରେ ସମ୍ପର୍କ ନଥାଏ, ଯେତେବେଳେ ମୃତ୍ୟୁ ଆସି ହାହାକାର କରି ଉଠେ, ଜୀବନ ମନେ ହୁଏ ଆଉ ଆସିବ ନାହିଁ, ଏଇ କଳା ଅନ୍ଧାର, ଏମିତି ମନେ ହେଉଛି କି ନାହିଁ? ଆଜି ଦେଖନ୍ତୁ, ଆମେ ମୁଁ ଡାକ୍ତର ହିସାବରେ ବହୁ ପରିବାର ସହିତ ସମ୍ପୃକ୍ତ, ବହୁ ରୋଗୀମାନଙ୍କ ସହିତ ସମ୍ପୃକ୍ତ, ଏବଂ ସେମାନଙ୍କ ଜୀବନର ଅନେକ କଥା ମୁଁ ଜାଣେ। ଶ୍ରୀ ଶ୍ରୀ ଠାକୁର ମଧ୍ୟ ଏଇ କଥା ଅନେକ ବାର କହିଛନ୍ତି, ଆମେ ପ୍ରତ୍ୟକ୍ଷ ଦେଖୁଛୁ। ଆଜି ଭାଇ ବଡ଼ କଦର୍ଯ୍ୟ ଅବସ୍ଥା, କାହା ଭିତରେ କାହା ଭିତରେ ସମ୍ପର୍କ ନାହିଁ। ଆଜି ଯେ ଆପଣମାନେ ଏଇଠି ଆସି ବସିଛନ୍ତି, କ'ଣ ପାଇଁ ବସିଛନ୍ତି? ଏଠି କିଛି ସିନେମା ହଉନି, ଏଠି କିଛି ନୃତ୍ୟ ହେଉନି।